ଜୟ ଶ୍ରୀରାମ। ଯେତେବେଳେ ଚନ୍ଦ୍ରଗ୍ରହଣ ଅଥବା ସୂର୍ଯ୍ୟପରାଗ ସଂଘଟିତ ହୋଇଥାଏ ସେତେବେଳେ ଆମ ହିନ୍ଦୁ ଧର୍ମରେ ଏହାକୁ ସୂତକ ରୂପେ ପାଳନ କରାଯାଏ। ସୂତକ ହେଉଛି ପ୍ରାଣୀମାନଙ୍କର ଏକ ଅପବିତ୍ର ଅବସ୍ଥା, ଯେପରି ଜନ୍ମ ଔଷଧ ବା ମୃତ ଔଷଧ ଭଳି ପାଳନ କରାଯାଏ। ବିଶେଷ କରି ଆପଣଙ୍କ ଲଗ୍ନ ଯାହା ହୋଇଥାଉ ନା କାହିଁକି, ରାଶି ଯାହା ହୋଇଥାଉ ନା କାହିଁକି, ଲଗ୍ନବଦ୍ଧ ସୂର୍ଯ୍ୟଚନ୍ଦ୍ରଙ୍କୁ ମଧ୍ୟ ବିଚାର କରାଯାଏ। ଯେପରି ଚନ୍ଦ୍ରକୁଣ୍ଡଳୀ ଅଥବା ସୂର୍ଯ୍ୟକୁଣ୍ଡଳୀକୁ ଆଧାର କରି ଗ୍ରହମାନଙ୍କର ଶୁଭାଶୁଭ ବିଚାର କରାଯାଏ। କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ଚନ୍ଦ୍ରମାଙ୍କୁ ମନର କାରକ ଗ୍ରହ ଏବଂ ସୂର୍ଯ୍ୟଙ୍କୁ ଆତ୍ମାର କାରକ ଗ୍ରହ ରୂପେ ପରିକଳ୍ପନା କରାଯାଇଛି। ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ ତେବେ ଲଗ୍ନ ଶୁଦ୍ଧି, ରାଶି ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ରବି ଶୁଦ୍ଧି ଏବଂ ବୃହସ୍ପତିଙ୍କ ଶୁଦ୍ଧିକୁ ଆଧାର କରି କୌଣସି ଶୁଭ କାର୍ଯ୍ୟ କରାଯାଏ। ରବି ଚନ୍ଦ୍ରମାଙ୍କ ଭଳି ଗ୍ରହମାନେ ଯେତେବେଳେ ରାହୁକେତୁଙ୍କ ଭଳି ପାପଗ୍ରହ ସହିତ ଯୁକ୍ତ ହୁଅନ୍ତି ତେବେ ତା'ର ଅଶୁଭତ୍ୱ ପ୍ରଭାବ ସମଗ୍ର ପ୍ରାଣୀଜଗତ ଉପରେ ପଡ଼ିଥାଏ। ତେଣୁ ଗ୍ରହଣ ଉପରାନ୍ତ କୌଣସି ଖାଦ୍ୟବସ୍ତୁ ଦାନ କରିବା ପାଇଁ ପରାମର୍ଶ ଦିଆଯାଏ।